ସଙ୍ଗୀତର ଦୁନିଆ ହିଁ ଅଲଗା। ଅନେକ ଜଟିଳ ସମସ୍ୟାରୁ ବି ନିଜକୁ ଟିକେ ହାଲକା ଫୁଲକା କରାଇଦିଏ ସଙ୍ଗୀତ। କେବେ କେବେ ଏକ ନୃଶଂସ ମଣିଷକୁ ଶାନ୍ତ କରାଇଦିଏ କେବଳ ପଦିଏ ଗୀତ। ସେଇଥିପାଇଁ ବୋଧେ ଅନେକ ଲୋକ ଗୀତକୁ ଫ୍ରି ଥେରାପି ବୋଲି କୁହନ୍ତି। ଯେତେବେଳେ ମଣିଷ ଖରାପ ସମୟ ଦେଇ ଗତି କରୁଥାଏ ସେତେବେଳେ ଗୋଟେ ଗୀତ ଶୁଣିଦେଲେ ମନଟା ଟିକେ ହାଲକା ହୋଇଯାଏ। ମନରେ କିଛି ଖରାପ ଚିନ୍ତା ଆସୁଥିଲେ ମଧ୍ୟ ଗୀତଟିଏ ଶୁଣିଲେ ମନ ପରିବର୍ତ୍ତନ ହୋଇଯାଏ। ସେହି ଗୀତକୁ ଗାଇ ଏମାନେ ମଧ୍ୟ ବିଶ୍ୱରେ ଶାନ୍ତି ବାତାବରଣ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଇସ୍ରାଏଲ ହମାସରେ ଯୁଦ୍ଧର ଭୟାବହ ପରିସ୍ଥିତିରେ ଅନେକ ଲୋକଙ୍କ ଜୀବନ ଯାଉଛି, କେତେ କେତେ ପରିବାର ନିଶ୍ଚିହ୍ନ ହୋଇଯାଇଛି। ଏପରି ପରିସ୍ଥିତିରେ ପୁଣି ଥରେ ସେହି ଦେଶରେ ଶାନ୍ତି ଆଣିବାକୁ ସିମ୍ଲାର କିଛି ମ୍ୟୁଜିସିଆନମାନେ ଏହି ଛୋଟ ପ୍ରୟାସ କରିଛନ୍ତି। କିଛି ଅଷ୍ଟ୍ରେଲିଆ ଏବଂ ଭାରତୀୟ ମ୍ୟୁଜିସିଆନମାନେ ମିଶି ଇସ୍ରାଏଲରେ ପୁଣି ଶାନ୍ତି ଆଣିବା ପାଇଁ ଗୀତ ଗାଇଛନ୍ତି। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସହ ସେମାନେ ଗୀତ ଗାଇ ଖୁସି ବାଣ୍ଟିବାକୁ ଚେଷ୍ଟା କରିଛନ୍ତି। ଏଥିସହ କ୍ରିକେଟରେ ଅଷ୍ଟ୍ରେଲିଆର ବିଜୟ ପାଇଁ ମଧ୍ୟ ସେମାନେ ଗୀତ ଗାଇ ଚିୟର ଅପ୍ କରିଥିଲେ। ସେମାନଙ୍କ ଭିତରେ ଜଣେ ବୃଦ୍ଧ ମଧ୍ୟ ଖୁବ୍ ଗୀତ ଗାଇ ଏନ୍ଜୟ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।